ପଠତ ପିଲାଟିଏ ଗାଁଡାଳ ଠକଛେ ସେହିର ତାଳ ଦୌଲ ଦୌଲ ପତରେ ତାଳ ଛଡିକିଏ ଧାଡ଼ି ଯାଇଥିଲା ଦିନ ଛାଡ଼ି ବାହାରିଛେ ପାଠ ପଢି ମତେ ଦାଉ ଦାଉ ଖଟି ଗଲା ନା ମୁହଁ ମାଡ଼ି ତଳେ ଗଲା ପଡ଼ି ଗୁରୁଟି ଦେଖିଲେ ଦେହ ତାର କାଦୁଅରେ ଥର ଥର ଛାତିରେ କାଦର ନକରି ଆସୁଛି ହେଇକି ଦର ବର ତୁତି ହେଲା ପିଲାଟେ କହିଲା ଗଲା ମେଲ ମାଟି ଗୁଳି ମାଟି ପକାଇ ତୁବି ଗାଁ ମାଟି କଲେ ତୁଲ ଦେଖିଲେ ହେଲେ କବା ଡକାଇଲେ ଗୁରୁ ତାଦ ଥବା କହିଲେ ଗୁରୁ ଭଲ କାମ କରିବି ଦୁନିଆରେ ବର ହେବାର ହେଲା ଦେଖିଲା ଦୁବାରୀ ଖାନ ବୋଲାଇଲା।